ସୁପ୍ରଭାତମ ପିଲାମାନେ। ଆଜି ଆମେ ଆଦର୍ଶ ସାଧାରଣ ଜ୍ଞାନ ଚତୁର୍ଥ ଶ୍ରେଣୀର ପାଠ 1 ଶ୍ରୀ ଜଗନ୍ନାଥ ପଢ଼ିବା। ଦେଖ ପିଲାମାନେ, ପାଠ 1ର ଶ୍ରୀ ଜଗନ୍ନାଥ ପ୍ରଶ୍ନ ନମ୍ବର 1 ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ କିଏ? ଦାରୁକ। ରଥଯାତ୍ରାରେ କେଉଁ ଠାକୁରଙ୍କ ରଥ ପ୍ରଥମେ ଗଡ଼ିଥାଏ? ବଳଭଦ୍ର। ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ନାରଦ। ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ରାମକୃଷ୍ଣ। ସୁଭଦ୍ରାଙ୍କ ରଥରେ କେତେ ଖଣ୍ଡ କାଠ ଲାଗିଥାଏ? 711 ଖଣ୍ଡ। ନନ୍ଦିଘୋଷ ରଥରେ କେତୋଟି ଘୋଡ଼ା ଥାଏ? ଚାରୋଟି। କେଉଁ ରାଜାଙ୍କ ସମୟରେ ଛେରା ପହଁରା ନୀତି ଆରମ୍ଭ ହୋଇଥିଲା? କପିଳେନ୍ଦ୍ର ଦେବ। ଜଗନ୍ନାଥଙ୍କ ମନ୍ଦିର ଉପରେ କାହିଁକି ପକ୍ଷୀମାନେ ଉଡ଼ିବାର ଦେଖାଯାଏ ନାହିଁ? ଗରୁଡ଼ଙ୍କର ଉପସ୍ଥିତି ଯୋଗୁଁ। ଶ୍ରୀମନ୍ଦିରର କେଉଁ ଦ୍ୱାରକୁ ଅର୍ଥ ଦ୍ୱାର ବୋଲି କୁହାଯାଏ? ଉତ୍ତର ଦ୍ୱାର। କେଉଁ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହୁଏ? ଭାଦ୍ରବ ମାସ। ଶ୍ରୀମନ୍ଦିର ରୋଷଘର ମଧ୍ୟରେ କେତେ ପ୍ରକାର ଚୁଲା ରହିଛି? ତିନି ପ୍ରକାରର। ବିଭୀଷଣ କେଉଁ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି? ଦକ୍ଷିଣ ଦ୍ୱାର ଦେଇ। ସ୍ନାନ ପୂର୍ଣ୍ଣିମାରେ ଶ୍ରୀ ସୁଦର୍ଶନ କେତେ ଗରା ଜଳରେ ସ୍ନାନ କରନ୍ତି? 18 ଗରା ଜଳରେ। କେଉଁ ସଂକ୍ରାନ୍ତିରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଆଁ ଭୋଗ ହୁଏ? ଧନୁ ସଂକ୍ରାନ୍ତିରେ। ଶ୍ରୀମନ୍ଦିରରେ 22 ପାହାଚ କିଏ ନିର୍ମାଣ କରିଥିଲେ? ଭାନୁଦେବ। ଜଗନ୍ନାଥ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? 1300 ଖ୍ରୀଷ୍ଟାବ୍ଦରେ। ନୀଳଚକ୍ରର ଓଜନ କେତେ? 100 କିଲୋଗ୍ରାମ। ନୀଳଚକ୍ର କେତୋଟି ଧାତୁରେ ଗଢ଼ା? ନଅଟି ଧାତୁରେ ଗଢ଼ା। ନୀଳଚକ୍ରର ବ୍ୟାସ କେତେ? 7 ଫୁଟ 7 ଇଞ୍ଚ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? 10 ମିଟର। ଚାରିଧାମ ମଧ୍ୟରୁ କେଉଁ ଧାମ ଓଡ଼ିଶାରେ ଅଛି? ସମସ୍ତେ ଜାଣିଛ, ପୁରୀ ଧାମ। ରଥଯାତ୍ରା ସମୟରେ ଦେବତାମାନଙ୍କର ରଥ କେଉଁ ଦିଗକୁ ମୁହଁ କରି ଠିଆ ହୋଇଥାଏ? ଉତ୍ତର ଦିଗକୁ। ତ ଆମର ଶ୍ରୀ ଜଗନ୍ନାଥ ପାଠ 1 ସରିଗଲା। ପାଠ 2ଟି ଆଉ ଗୋଟିଏ ଭିଡ଼ିଓରେ ଆଣିବା। ଆଜି ରହିଲି, ଜୟ ଜଗନ୍ନାଥ।